ମୁଁ ଆଜି ଦେଶୀ ଷ୍ଟାଇଲ୍ରେ ଆଳୁ ପନିର ତରକାରୀ କରିବି। ତା ପାଇଁ ନେଇଛି ଆଳୁ, ପନିର, ଲୁଣ, ହଳଦୀ, ମସଲା, ଜିରା, ଲଙ୍କା, ପିଆଜ କାଟିକି ନେଇଛି। ତାପରେ ଏଠି ମସଲା ବାଟିବାକୁ ନେଇଛି। କଢ଼େଇ ବସାଇକି ତେଲ ଗରମ କରିଦେଇଛି ପନିର ଛାଣିବା ପାଇଁ। ପନିରକି ଏଠି ମୁଁ ଛାଣିଦେବି। ବେଶୀ ନାଲି କରିବିନି, ଟିକେ ଲାଲ ହେବା ଯାଏଁ ତାକୁ ଟିକେ ଛାଣିଦେବା। ପନିର ଏଠି ଆମର ହେଇଗଲା, ମୁଁ ତାକୁ କାଢ଼ି ଦେଇଛି। ଏବେ ଆଳୁକୁ ଛାଣିଦେବା। ଆଳୁ ବି ଏଠି ମୁଁ କାଢ଼ି ଦେଇଛି। ତାପରେ କଢ଼େଇ ବସାଇକି ତେଲ ଟିକେ ନେଇଯାଇଛି, ତେଜପତ୍ର, ତାପରେ କଟା ପିଆଜକୁ ଟିକେ ନାଲି ହେବା ଯାଏଁ ଭାଜିବା। ପିଆଜ ଆମର ଏଠି ହେଇଯାଇଛି। ମୁଁ ଏଠି ଲଙ୍କାଗୁଣ୍ଡ ଟିକେ ନେଇଯାଇଛି। ତାପରେ ମସଲା ବାଟିକି ରଖିଥିଲି ତାକୁ ନେଇଯାଇଛି। ପିଆଜ, ଅଦା, ରସୁଣ ଆଉ ଟମାଟର ପେଷ୍ଟ ତାକୁ ଟିକେ ଭଲରେ ମିଶାଇ ଦେବା। ହଳଦୀ ଗୁଣ୍ଡ ଟିକେ ନେଇଯାଇଛି। ସେଥିରେ ମୁଁ ମସଲା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ ନେଇଯାଇଛି। ତାକୁ ଟିକେ ଭଲରେ କଷିଦେବା। ଦେଖିପାରୁଥିବେ ମସଲା ଏଠି ହେଇଗଲା। ମୁଁ ଆଳୁ ପକାଇ ଦେଇଛି, ଲୁଣ ଟିକେ ପକାଇ ଦେଇଛି। ତାକୁ ପାଣି ଟିକେ ଦେଇକି ଘୋଡ଼େଇ ଦେବା ଆଳୁ ସିଝିବା ଯାଏଁ। ଦେଖିପାରୁଥିବେ ମଝିରେ ମଝିରେ କାଢ଼ିକି ତାକୁ ଏଠି ଘାଣ୍ଟୁଦେବା, ନହେଲେ ଆଳୁ ଗୁଡ଼ା ଲାଗିଯିବ ତଳୁ। ଆଳୁ ଆମର ସିଝିନି, ଆଉ ଟିକେ ସିଝିବ। ଦେଖିପାରୁଥିବେ ମସଲାରୁ ତେଲ ଛାଡ଼ିଗଲାଣି, ଆଉ ଆମ ଆଳୁ ବି ସିଝିଗଲାଣି। ଏବେ ଏଥିରେ ମୁଁ ପାଣି ଦେଇ ଦେଇଛି। ପାଣିଟା ଟିକେ ଭଲରେ ଫୁଟିଗଲେ ସେଥିରେ ପନିର ପକାଇବା। ପାଣି ତ ଫୁଟିଗଲାଣି, ଏବେ ପନିର ପକାଇ ଦେଇଛି। ପନିର ପକାଇକି ଟିକେ ଫୁଟାଇ ଦେବା ଭଲରେ। ଧନିଆ ପତ୍ର ପକାଇ ଦେଇଛି। ଗରମ ମସଲା ଟିକେ ପକାଇ ଦେଇଛି। ତାକୁ ଟିକେ ଫୁଟିବା ପାଇଁ ଦେବା। ଦେଖିପାରୁଥିବେ ଆମର ଦେଶୀ ଷ୍ଟାଇଲ୍ରେ ପନିର ଆଳୁ ତରକାରୀ ରେଡ଼ି ହେଇଗଲା। ଯଦି ମୋ ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।